ଶୁଭ ସକାଳ ପିଲେ ମୁଁ ମହେଶ୍ୱର ବାରିକ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ ଏମ୍ ବି କ୍ଲାସେସ୍କୁ ଏବେ ଆମେ ଉତ୍କର୍ଷ ଅଭ୍ୟାସ ପୁସ୍ତକ ନବମ ଶ୍ରେଣୀର କାର୍ଯ୍ୟପର୍ଦ୍ଦ ସାତ ଆଲୋଚନା କରିବା କାର୍ଯ୍ୟପର୍ଦ୍ଦ ସାତ ଏଥିରେ ତୁମର ଆୟତ୍ତ କ୍ଷେତ୍ରର କ୍ଷେତ୍ରଫଳ পৰিসীমা বিষয়েৰে বৰ্ণনা কৰা যায় তে আয়ত ক্ষেত্ৰ পিলে এই জামিতিক চিত্ৰ আয়ত ক্ষেত্ৰ যাৰ দৈৰ্ঘ প্ৰস্তাই আয়ত ক্ষেত্ৰৰ বিপৰীত বাহু সমান্তৰ প্ৰত্যেক কোণ নব্বৈ ডিগ্ৰী বা একোণ লেখা আজি ସେଇ ଆୟତ କ୍ଷେତ୍ରକୁ ନେଇ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନର ସମାଧାନ କରିବା ଯେଉଁଟା କାର୍ଯ୍ୟପର୍ଦ୍ଦ ସାହାୟତ ଅଛି ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମା ଏହି ସାରଣୀ ପୂରଣ କରିବା ପୂର୍ବରୁ ଆମେ ଯିବା ଆୟତ କ୍ଷେତ୍ରର ଚିତ୍ର ଆଉ କ୍ଷେତ୍ରଫଳ ପରିସୀମା ସମ୍ବନ୍ଧରେ କିଛି ଗୋଟିଏ କିଛି ପୂର୍ବଜ୍ଞାନକୁ ମନେ ପକାଇବା ପିଲା ଦେଖ ଏ ବି ସି ଡି ହେଉଛି ଏକ ଆୟତ୍ତ କ୍ଷେତ୍ର ଏଇ ଏ ବି ସି ଡି ଆୟତ କ୍ଷେତ୍ରର ଏ ବି ହେଲା ଦୈର୍ଘ୍ୟ ବି ସି ହେଲା ପ୍ରସ୍ତ ଇଏ ଦୈର୍ଘ୍ୟ ହେଲେ ଏପଟ ଦୈର୍ଘ୍ୟ ଇଏ ପ୍ରସ୍ତ ସବୁ ପ୍ରତ୍ୟେକ କୋଣ ଏକ ସମକୋଣ ଲେଖାଏ ଏଇ ସମ୍ପର୍କ କ'ଣ ନା ସବୁବେଳେ ଦୈର୍ଘ୍ୟ ଆୟତ କ୍ଷେତ୍ରରେ ଦୈର୍ଘ୍ୟଟା ପ୍ରସ୍ତ ଠାରୁ ଅଧିକ ଦୈର୍ଘ୍ୟ ପ୍ରସ୍ତ ଠୁ ଅଧିକ

ସେ ଆୟତ୍ତ କ୍ଷେତ୍ରର କ୍ଷେତ୍ରଫଳ ପରିସୀମା ସମ୍ବନ୍ଧରେ କିଛି ଜ୍ଞାନ ଆହରଣ କରିବା ଆୟତ୍ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ତ ଏଇ ଯେଉଁ ଦୈର୍ଘ୍ୟ ଆଉ ଏ ଯେଉଁ ପ୍ରସ୍ତ ଦିଆଯାଇଛି ଏ ଦୈର୍ଘ୍ୟ ପ୍ରସ୍ତର ଗୁଣଫଳ ହିଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ତ ବର୍ଗ ଏକକ ଯେଉଁ ଏକକରେ ଦିଆହୋଇଥିବ ଯଦି ଏଇଟା ମିଟର ହେଇଥିବ ତାହେଲେ ବର୍ଗ ମିଟର ଯଦି ଏକକ ସେଣ୍ଟିମିଟର ଥିବ ବର୍ଗ ସେଣ୍ଟିମିଟର ଦୈର୍ଘ୍ୟ ଯଦି একা এক সে তার বর্গ সেই একা হব তে আয়াত ক্ষেত্রের ক্ষেত্রফল পাইলে ক্ষেত্রফল কে এই যে এ বি সি ডি যে অয়তকার ক্ষেত্র তার এই এই ভিতরে এই যে এ বি সি ডি যে চারিবাহ অ চারিবাহ আবোধিত অঞ্চল চারিবাহ দ্বারা আবর্জিত অঞ্চল হি তার ক্ষেত্রফল ଲେ ଏଇ ଯେଉଁ ମୁଁ ଯେଉଁ ଚିତ୍ରିତ କରୁଛି ଏ ବି ସି ଡି ଏ ଯେଉଁ ଚାରି ବାହୁ ଦ୍ଵାରା ଆବର୍ଜିତ ଅଂଶ ଏସବୁ ଗୁଡ଼ାକ ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏ ଚିତ୍ରିତ ଅଂଶ ମୁଁ ଯେଉଁଗୁଡ଼ାକ କରୁଛି ହେଉଛି ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ତାହେଲେ ସୂତ୍ର ଦୈର୍ଘ୍ୟ ଗୁଣର ପ୍ରସ୍ତ ତେବେ ଆୟତ୍ତ କ୍ଷେତ୍ରର ପରିସୀମା କ'ଣ ଆୟତ୍ତ କ୍ଷେତ୍ରର ପରିସୀମା ହେଉଛି ନା ତାର ଏଇ ଯେଉଁ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ତ

আমাৰ দুই থৰ দৈৰ্ঘ্য হৈ যাব প্ৰস্তাৱ দুই থৰ হৈ যদি দুই গুণৰ দৈৰ্ঘযুক্ত প্ৰস্তাৱ দৈৰ্ঘ্য প্ৰস্তাৱ মিছাইদেকি দুই গুণ কৰি দিলে আমাৰ পৰিসীমা বাহি পাৰিব তুম দৈৰ্ঘ্য প্ৰস্তাৱ আমাক জনা আয়ে তাত পৰিচীমা বাহিৰ কৰি পাৰিবা যা হ'ব সি একমিটৰ ঠিকমিটৰ হ'ব হ'ল বোলে আমি জানিলে ক' না যদি দৈৰ্ঘ বঢ়িব দৈৰ্ঘ ଯଦି ପ୍ରସ୍ତ ସ୍ଥିର ଥାଇ ଦୈର୍ଘ୍ୟ ବଢ଼ିବ ତାହେଲେ କ୍ଷେତ୍ରଫଳ ବଢ଼ିବ ଯଦି ଦୈର୍ଘ ସ୍ଥିର ଥାଇ ପ୍ରସ୍ତ ବଢ଼ିଲା ତାହେଲେ କ୍ଷେତ୍ରଫଳ ବଢ଼ିବ ହେଲା ପିଲେ ଯଦି କ୍ଷେତ୍ରଫଳ ସ୍ଥିର ଥିବ ତା'ହେଲେ ଦୈର୍ଘ୍ୟ ପ୍ରସ୍ତ ଏକ ଏମାନଙ୍କ ଭିତରେ କ'ଣ ହେବ ନା ଗୋଟେ ବଢ଼ିଲେ ଆଉ ଗୋଟେ କମିବ ଯଦି ଦୈର୍ଘ୍ୟ ବଢ଼ିବ ତାହେଲେ ପ୍ରସ୍ତ କମିବ କ୍ଷେତ୍ରଫଳ ଯଦି ସ୍ଥିର ଥିବ ବୁଝି ହେଉଛି ପିଲେ ଠିକ୍ ସେହିଭଳିଆ ଦୈର୍ଘ୍ୟ ଆଉ ପ୍ରସ୍ତର ରକୁ ନେଇକି ପରିମାଣକୁ ନେଇକି ପରିସମା ମଧ୍ୟ ବଢ଼ିବ କମିବ ଦୈର୍ଘ୍ୟ ଯଦି ବଢ଼ିବ ପରିଶ୍ରମ ବଢ଼ିବ ପ୍ରସ୍ତ ଯଦି ବଢ଼ିବ ପରିଶ୍ରମ ବଢ଼ିବ ଏଠି ଦୈର୍ଘ୍ୟ ବଢ଼ୁଥିଲେ କ୍ଷେତ୍ରଫଳ ବଢ଼ୁଥିଲା ପ୍ରସ୍ତ ବଢ଼ୁଥିଲେ କ୍ଷେତ୍ରଫଳ ବଢ଼ୁଥିଲା ଦୈର୍ଘ୍ୟ ଯଦି କମିବ କ୍ଷେତ୍ରଫଳ ବି କମିବ ଏଠି ଦୈର୍ଘ୍ୟ କମିଲେ ପରିଶ୍ରମ ବି କମିବ ହେଲା ତେବେ ଆସ ଆମେ ସେ କାର୍ଯ୍ୟପଦ ସାହାଯ୍ୟରେ ଯେଉଁ ପ୍ରଶ୍ନ ଦିଆଯାଇଛି ସେସବୁ ପ୍ରଶ୍ନକୁ ଆମେ ଗୋଟିଏ ଗୋଟି କରି ଆଲୋଚନା କରିବା ଦେଖ ପିଲେ ଏଠି ଯେଉଁ ସାରଣୀ ଦେଇଛି তোম বহিৰে তুম যা পুস্তিকা যোগাই দিয়া যায় তুমাক এমি এই ভাৱে গোটেই সাৰণী দিয়া যায় উদাহৰণ এক উদাহৰণ দুই তিনি চাৰি পাঁচ ছমে নিজ মনৰু তুমি নব মু উদাহৰণ দুই তিনি চাৰি নিজে লেখিছে তুমি মানে এইভাৱ পূৰণ কৰ এই দৈৰ্ঘ্য এটি প্ৰস্তৰ এটি পৰিসীমা এই ক্ষেত্ৰফল এই দৈৰ্ঘ্য আস্তৰ বিয়োগ বা ব্যৱধান দৈৰ্ঘ্য প্ৰস্তৰ ব্যৱধান কেতিয়া দিয়া যায় ତେବେ ଗୋଟେ ଉଦାହରଣ ଦେଇଛି ଯଦି ଦର୍ଘ୍ୟ ସାତ ହେଲା ପ୍ରସ୍ତ ଏକ ହେଲା ତାହେଲେ ପରିସୀମା କେତେ ହେବ ନା ଦର୍ଘ୍ୟପ୍ରସ୍ତ ମିଶାଇ ଦେବା ସାତ ଏକ ଆଠ ଆଠ ଦୁଇ ଷୋହଳ ପରିସୀମା ହେଲା କ୍ଷେତ୍ରଫଳ କେତେ ସାତ ଗୁଣ ନେ ଏକ ସାତ ହେଲା କ୍ଷେତ୍ରଫଳ ତାହେଲେ ଦର୍ଘ୍ୟପ୍ରସ୍ତର ବ୍ୟବଧାନ କେତେ ସାତରୁ ଏକ ଗଲେ ଛଅ ହେବ ବୁଝି ହେଲା ହେଲେ ଲକ୍ଷ୍ୟ କର ଏ ଯେଉଁ ସାରଣୀରେ ପରିସୀମାଟା ହିଁ ଫିକ୍ସ ଅଛି କାରଣ ଦେଖ ସବୁଠି ଏଠି ସବୁ ଘରେ ଷୋହଳ ଅଛି ପରିସୀମା আমু ষোল্ল পৰিসীমা পৰিসীমা হি ফিক দৈৰ্ঘ প্ৰস্তৰ টিকে পৰিৱৰ্তন হৈছি এতিয়া সাত এটি এক থাকিল এই দৈৰ্ঘ্য পাঁচ অঁ এই দৈৰ্ঘ্য ছদশ পাঁচ অঁ এটি প্ৰস্তুতি দুই দৈৰ্ঘ্য দে নাই হেল্ল' তুমি এই যি ফাকা স্থান অঁ এই আমি সূত্ৰ অনুযায়ী এই ফাকা স্থান গুড়ি পূৰণ কৰিব তাৰপিছত পূৰণ মোৰ যোন উদাহৰণ নিচিনা সেই হিসাবে মুমে এই তুমি নিজ মনর সংখ্যা নব নেই সারণীকে পূরণ করব এখন কপি করব না তাহলে যাই তোমার জ্ঞানর বৃদ্ধি হব দেখো এটি প্রস্তর দুই দিয়েছি 2 8 8 আট 2 গুণ 16 পরিসীমা ঠিক হয়ে গেলা ষোল হয়ে গেল তাহলে ক্ষেত্রবল কে ছে বার হল ব্যবধান কত হল 6 প্রস্তর 2 গেলে 4 হেলা ঠিক সেই সেইভাবে परिसीमा फिक्स षोह अच्छी मु दरघार नेली चार दशमी पाँच चार थी थी। चार दशमी पाँच प्रस्तव के पड़ब हैशमी पाँच तीन दशमिकली जहाँ कुछ मिसे दिव चार आठ गला आठ रुई गुणा षोह है क्षेत्रफल के चार दशमी पाँच आन दशमी पाँच को आम गुणी दे पंदर दशमी सात पाँच क्षेत्रफल होती व्यवधान केारशमी पाँच रु तीन दशमी पाँच गला व्यवधान एक है এতিয়া আচিব উদাহৰণ চাৰি কি এই ষোহি এতিয়া অঁ পাঁচ এই প্ৰস্তে হ'ব কেতে হ'ব বোলে এই যে সংখ্যাগুড়া মুহ কলি কেমি বাহাৰ কলি এতিয়া দেখিব যেতিয়া আয়ত্ত ক্ষেত্ৰৰ পৰিচীমা আয়ত্ত ক্ষেত্ৰৰ পৰিচীমা দিছিল ত'লে সেই দৰ্ঘ প্ৰস্তৰ সমষ্টি কেতিয়া হ'ব আগে সেইটা কেমি জানিবা নৰিচীমা যা দেযোগ পৰিচীমা মন কৰোঁ ষোহলক দুই হৰিদেলে কেতে আঠ হ'ব कहाँ परिसीमा क्षेत्र दर्ग्य प्रस्त मिसि दुई गुण ना तर परिसीमा दुई दुईद्वारा भाग गरिदे त दर्घ्य आउ प्रस्तर समष्टि पापर त को दुई हरिले कते आठ आठ होला गोटे पाँच दिए केत हौ तिन हे बुझिगला के तिगला प्रस्त बाहिगला पकेद दर्घ्य गुणन प्रस्त पाँच तिरि पन्ध्र व्यवधान पाँच रु तिन गला दुई होला পেল এই সারণী দেখো এটি কিছু দিয়া যায়নি এটি কেবল পরিসীমা দিয়েছি ষোহল এটি দর্ঘ্যপ্রস্ত কিছু দেয়া না এটি আমার নিজ মন রে দৈর্ঘ্যপ্রস্থ নে পড়ি তাহলে দর্ঘ্যপ্রস্তি যদি ষোহল হল তাহলে দর্ঘ্যপ্রষ্টি কে আট হব তেমন তুমি এইভাবে এইটি দুইটা সংখ্যা নেব দর্ঘ্য প্রস্তুত এইভাবে দুইটা সংখ্যা নেব যাহ সমষ্টি আঠ হোথ দেখ চার দশমিক দুই আও দশমিক আঠ মিশেলে হ'লে দহ চাৰি তিনি সাত এক আঠ আঠ হৈ গ'ল পিলে ত'লে আঠ দিন ষোল্ল হৈগল ত'লে ক্ষেত্ৰফল কম কৰিব আমি দৰ্ৰ্ঘপ্ৰস্ত জানিচ না তোমাৰ দৰ্ঘ্যপ্ৰস্ত গুণিদে বা গুণিলে যা হ'ব ক্ষেত্ৰফল লিখিবা ব্যৱধান কেতিয়া দৰ্ৰ্ঘ্যপ্ৰস্তধাৰণ কথা চাৰি দশমী দুই ৰ তিনি দশমিক আঠ বিয়োগ কৰি দা যা আমি সেইটো লেখিদবা হেল্ল' সেইভাৱ ভাৱেৰে যেষ ধাড়ীটি পূৰণ কৰিব 16 16 अछि परिसीमा दैर्घ्य प्रस्तुत दिन आम सहज देला त जान्छ दैर्घ्यप्रस्त मिसे 8 हे त आठ सिधासम्म छ दशमी पाँच वियग गरिदेवा जाँ विय फल हे एक ताले पाँच त गेले वर्तमान बर्तमान दैर्घ्य प्रस्त गुणी दबा गुणिदेले जहाँ क्षेत्रफल हे यी लेखिबा बुझिगल नै एथिला प्रथम सारणी दैर्घ्य को ପରିସୀମା ଫିକ୍ସ ପରିସୀମା ସ୍ଥିର ଥାଇ ଦୈର୍ଘ୍ୟ ପ୍ରସ୍ତ ଭିତରେ କ'ଣ ପରିବର୍ତ୍ତନ ଘଟୁଛି ହେଲା ଆମେ ଦେଖିଲେ ଯଦି ପରିସୀମା ସ୍ଥିର ହେଉଛି ତାହେଲେ ଦୈର୍ଘ୍ୟ ବଢ଼ିଲା ବେଳକୁ ପ୍ରସ୍ତ କମୁଛି ପ୍ରସ୍ତ ବଢ଼ିଲା ବେଳକୁ ଦୈର୍ଘ୍ୟ ମଧ୍ୟ କମିବ ହେଲା ଆଉ କ୍ଷେତ୍ରଫଳ ମଧ୍ୟ ସେହି ତଦନୁସାରେ ଦୈର୍ଘ୍ୟ ବଢ଼ିଲା ବେଳକୁ କ୍ଷେତ୍ରଫଳ ବଢ଼ୁଛି ଦେଖ ଏଠି ଏଇ କ୍ଷେତ୍ରରେ ଏଠି ଦେଖ ଇଏ ଦୈର୍ଘ୍ୟ ଥିଲା ଛଅ ପ୍ରସ୍ତ ଦୁଇ ହେଲା ଏଠି ଯେତେବେଳେ ଆମର ପ୍ରସ୍ତ ଏକ ଥିଲା ଏଠି ଦୁଇ ହେଲା ସେହି କ୍ଷେତ୍ରରେ କ୍ଷେତ୍ରଫଳ କ'ଣ ହେଲା ପ୍ରଥମ ସାରଣ ଉଦାହରଣରେ କ୍ଷେତ୍ରଫଳ ସାତ ଥିଲାବେଳେ ଏଠି କ୍ଷେତ୍ରଫଳ କେତେ ବଢ଼ିଗଲା ବାର ହୋଇଗଲା କ୍ଷେତ୍ରଫଳ ହେଲା ତେଣୁ ଏହିଭଳି ଭାବରେ ଯଦି ଆମେ ଦୈର୍ଘ୍ୟ ପ୍ରସ୍ତକୁ ପରିବର୍ତ୍ତନ କରିବା ଯଦି ପରିସୀମା ସ୍ଥିର ଥାଏ ଦୈର୍ଘ୍ୟ ପ୍ରସ୍ତରକୁ ପରିବର୍ତ୍ତନ କଲେ ନିଶ୍ଚିତ କ୍ଷେତ୍ରଫଳର ପରିବର୍ତ୍ତନ ଘଟିବ କ୍ଷେତ୍ରଫଳର ପରିବର୍ତ୍ତନ ଘଟିବ ଆଉ ଦୈର୍ଘ୍ୟପ୍ରସ୍ତର ବ୍ୟବଧାନ ହିଁ ଦୈର୍ଘ୍ୟ ଆଉ ପ୍ରସ୍ତର ବିୟୋଗ ଫଳରେ ହିଁ ଜଣାପଡ଼ିବ ହେଲା ବର୍ତ୍ତମାନ ଆମେ ଯିବା ପିଲେ ଦ୍ୱିତୀୟ ସାରଣୀ କି ବୁଝିବା କ'ଣ ହେଇଛି ଏଠି ଦେଖ ପିଲେ ଏଇ ସାରଣୀରେ କ୍ଷେତ୍ରଫଳ ହିଁ ସ୍ଥିର ହୋଇଛି ଦେଖ ସବୁ ସବୁ ସବୁଠି ଚବିଶ ଲେଖାଏଁ କ୍ଷେତ୍ରଫଳ ଅଛି ए गए उदाहरण दर्घ्य छ चारि परिसीमा किए क्षेत्रफल चबिस दैर्घ्यप्रस्तर व्यवधानुई देखि परिसीमा जुन कि त दर्घ्यप्रस्त समष्टि केत कि दुई हो दस हो देख छि मिसिदि दस हैगला ठिक होला तर गुणिदेव छ चबिस व्यवधान छु चारि गले दुई होला बिहे सही उदाहरण दुई दुई दे दुई नै एटिपे দেখ ক্ষেত্ৰফল হি ফিকে আমাক কণ কৰিব পাৰিব না ক্ষেত্ৰফল কেতিয়া হ'ব চবিশ হ'ব প্ৰস্তাৱ কেতিয়া তিনি ত' তিনিৰে কণ বুণিলে চবিশ হ'ব আঠ বুজি গেলি দৰ্ঘ প্ৰস্ত পৰিে আঠ তিনি কি বিচাই দিবা এঘাৰ এঘাৰ দুনে বাইশ হ'ল আৰ্ঘ্য প্ৰস্তাৱ ব্যৱধান হি আমি এটা মাইনছ কৰিবা আঠ ৰ তিনি মাইনছ কলে পাঁচ হ'ব হ'লে উদাহৰণ তিনি কি দেখ পেলাই মই নিচিনা তোমাৰ এই যি সাৰণী এই সংখ্যা म जहाँ लेखिचिस सब मोप एमै अलगा तम लेखियो होला एटा अलगाहपार सबै पिला हे नै आठ यी एसेत सरी एउ चबिस अझ तिन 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 अझ मन ए आठ हे यो क्षेत्र निश्चित आठ यहाँ हे सम आठ हे कि ए जगर देख ক্ষেত্ৰফল কেতিয়া চবিশ এই দৰ্ঘ্য দে নি প্ৰস্তুত পৰিচয় দে নি এইটাই দে নাই তুমি এই নে দৰ্ঘ্য নে চবিছি প্ৰস্তুত নে এক যাৰ ক্ষেত্ৰফল হ'লে কেতিয়া চবিশ হৈগা হ'ল কিন্তু পিলে তোমাৰ ক'ব সবু পেলা ক' এই চবিছা এক হ'ব কি হ'ব নাই কাৰ এই বাৰ হৈ পাৰে বাৰ হৈ কাৰপাৰিব আপোনাৰ পাৰিব চাৰি তিনি পাৰিব এইট छ चारि है पार छो चबिस हेलो बुझिहे यही भ्यासे जोटि दैर्घ्य प्रस्तुत क्षेत्रफल सि दै प्रस्त भेरीक अलगा पहिलाको अलगा हे होला जे क्षेत्रफल दैर्घ्य प्रस्तटा फिक्स मोर जहाँ बाह्र त दे येत्रफल चबिस दर्घ्य दैर्घ्य बार ते प्रस्त केत दुई मोर दुई तुमर तो भी दुई इला तेणु आम बर्तमान जी उदाहरणटी देखने तापर उदाहरण ये देख क्षेत्रफल चौबीस दे प्रस्तुत दुदशी चार तेुटी निश्चित कौन हम यह हरबी है हर लेते दस केतला दस दर्घ्य दस तब बर्तमान यू परिसीमासेदि दुई गुण नै चबिस दशमिक आठ हे कारण बा दशमी चार दुई गुणले चबिस दशमिक आठ होला व्यवधान हिँ मै फेडबि दस रु दुई दशमी चार फेडि सात दशमी छैभ पाँच मध्य चबिस अझ एटि पहिले अझ क्षेत्रफल चबिस दर्घ अस्ता केही चबिसको आम कर द्वारा भाग गर् भाग कले जहाँ आस दशमिक आठ ଆଠ ସେହି ହିସାବରେ ମଧ୍ୟ ଆମେ ପରିସୀମା ବାହାର କରିବା ଏବଂ ବ୍ୟବ ଦୈର୍ଘ୍ୟ ପ୍ରସ୍ତର ବ୍ୟବଧାନ ମଧ୍ୟ ବାହାରିବ ଇଏ ହେଉଛି ପିଲେ ତୁମର କ୍ଷେତ୍ରଫଳ ଆୟ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ମୁଁ ଆଶା କରୁଛି ଏହାକୁ ତୁମେ ସମସ୍ତେ ମନ ଦେଇ ବୁଝିଥିବ ଯଦି ଭୁଲି ଯାଇଥିବ ମନେ ପକାଇବ ବାରମ୍ବାର ଦେଖି ବୁଝିବାକୁ ଚେଷ୍ଟା କରିବ ଆଉ ଯଦି କିଛି ଡାଉଟସ୍ ଥାଏ ତାହେଲେ ନିଜ ସାର୍ମାନଙ୍କୁ पचारि बुझिमा बा मते कमेन्ट सेक्सन जाई कमेन्ट प्रश्न पचारि म सम क्लास आज रखिबा धन्यवाद